नमस्कार। प्रत्येक जिलार अनेक खबर, तेबे सेही टेक्निक खबर को नै जिला खबर को स्वागत करुछि मु पूजा। आसंतु नजर पकाइबा आजर हेडलाइन्स उपरे। शेष हला सुना बेस, अदरपड़ा नीति शेष पर नीलाद्रि विजय करिवे प्रभु श्री जगन्नाथ। सारसकोणा रे बन्या परिस्थितिर परिचालना निमन्ते ब्लॉक प्रशासनर सचेतनता। कलाहांडी रे प्रबल वर्षा जोगु घरगुड़िक भांगी जिबारु असुविधा रहउछन्ति बहु परिवार। आजि सुवर्णपुर को दिनिकिया गस्तरे जाइछन्ति मुख्यमंत्री। नवरंगपुर रे आईन को हाथ को नेले जनता। वर्तमान नजर पकाइबा संपूर्ण खबर उपरे। शेष हला सुना बेस, अदरपड़ा नीति शेष पर नीलाद्रि विजय करिवे प्रभु श्री जगन्नाथ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି ମହାପ୍ରଭୁଙ୍କ ସୁନାବେଶ। ଧର୍ମବିହାରର ଜଗନ୍ନାଥ ମନ୍ଦିର ନିକଟରେ ରଥ ଉପରେ ପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ ହୋଇଥିଲେ ଭକ୍ତଙ୍କ ଭିଡ଼। ଏହି ଅବସରରେ ଶ୍ରଦ୍ଧାଳୁଙ୍କ ପାଇଁ ଭଜନ ସନ୍ଧ୍ୟାର ଆୟୋଜନ ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ପୁରୁଣା ଭୁବନେଶ୍ୱରରେ ବଡ଼ଦାଣ୍ଡ ସାହିଠାରେ ଅନୁଷ୍ଠିତ ହୋଇଯାଇଛି ସୁନାବେଶ। ଶ୍ରୀ ଜଗନ୍ନାଥ ଘୋଷଯାତ୍ରା କମିଟି ତରଫରୁ ଶୃଙ୍ଖଳିତ ଭାବେ ଚଳିତ ବର୍ଷ ଶେଷ ହୋଇଯାଇଛି ମହାପ୍ରଭୁଙ୍କ ସୁନାବେଶ ନୀତି। ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ ବିଗ୍ରହମାନଙ୍କୁ ସନ୍ଧ୍ୟାରେ ବହୁ ଭକ୍ତ ଦର୍ଶନ କରିଥିଲେ। ଏହାଛଡ଼ା ଆୟୋଜିତ ଭକ୍ତି ସଙ୍ଗୀତ ଓ ନୃତ୍ୟ କାର୍ଯ୍ୟକ୍ରମକୁ ବହୁ ଶ୍ରଦ୍ଧାଳୁ ଉପଭୋଗ କରିବାର ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ତିନି ଠାକୁରଙ୍କ ସୁନାବେଶ। ଶାବର ଶ୍ରୀକ୍ଷେତ୍ର ଭାବରେ ପରିଚିତ କୋରାପୁଟରେ ତିନି ଠାକୁରଙ୍କ ସୁନାବେଶ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଛି। ଏହି ସୁନାବେଶରେ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଅବସରରେ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଏକ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ଏହି ଭଜନ ସମାରୋହରେ ଭୁବନେଶ୍ୱର ଇଣ୍ଡିଆ ଫାଉଣ୍ଡେସନର କଳାକାରମାନଙ୍କ ଦ୍ୱାରା ଭଜନ ଗାନ କରାଯାଇଥିଲା। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାରସକୋଣାରେ ବନ୍ୟା ପରିସ୍ଥିତିର ପରିଚାଳନା ନିମନ୍ତେ ବ୍ଲକ ପ୍ରଶାସନର ସଚେତନତା। ଲଘୁଚାପ ବର୍ଷା ଫଳରେ ସାରା ରାଜ୍ୟ ଉବୁଟୁବୁ ହେଉଥିବା ବେଳେ ସୁବର୍ଣ୍ଣରେଖା ନଦୀ ଅବବାହିକାରେ ରାଜ୍ୟର ସୀମାନ୍ତରେ ସାରସକୋଣାର ବ୍ଲକ ଅନ୍ତର୍ଗତ ନେଦା ଗ୍ରାମରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ପରିଚାଳନା ନିମନ୍ତେ ସ୍ଥାନୀୟ ଗ୍ରାମବାସୀମାନଙ୍କ ଉଦ୍ଦେଶ୍ୟରେ ବ୍ଲକ ପ୍ରଶାସନ ଅନୁକୂଲ୍ୟରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବିଡିଓ ସୁନାକର ଶର୍ମାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାଣୀଧନ ଚିକିତ୍ସା ଅଧିକାରୀ ଡାକ୍ତର ଦୀପକ ମହାନ୍ତଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ପରିଚାଳନା ନିମନ୍ତେ ବ୍ଲକ ପ୍ରଶାସନ ଦ୍ୱାରା ପର୍ଯ୍ୟାପ୍ତ ପରିମାଣର ଚୁଡ଼ା, ଚାଉଳ ଓ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଥିବା ବେଳେ ଦମକଳ ବାହିନୀକୁ ସଜାଗ ରଖାଯାଇଥିବା ବିଡିଓ ଶ୍ରୀଯୁକ୍ତ ଶର୍ମା ସୂଚନା ଦେଇଥିଲେ। ପ୍ରାଣୀଧନ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ମହାନ୍ତ ଗୃହପାଳିତ ପଶୁମାନଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରଣ ପୂର୍ବକ ବିଭାଗକୁ ଅବଗତ କରାଇବାକୁ ନିବେଦନ କରିବା ସହିତ ପର୍ଯ୍ୟାପ୍ତ ପରିମାଣର ଜରୁରୀକାଳୀନ ଔଷଧ ଓ ଶୁଖିଲା ଖାଦ୍ୟ ସଂରକ୍ଷଣ କରାଯାଉଥିବା ସୂଚନା ଦେଇଥିଲେ। ଶେଷରେ ବିଡିଓ ଲୋକମାନଙ୍କ ସହଯୋଗ କାମନା କରିବା ସହିତ ଲୋକମାନଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ଡଙ୍ଗାର ବ୍ୟବସ୍ଥା ମଧ୍ୟ କରାଯିବାର ପ୍ରସ୍ତୁତ କରାଯାଇଥିବା ପ୍ରକାଶ କରିଥିବା ବେଳେ ଜନସାଧାରଣଙ୍କୁ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି। ସାରସକୋଣାରୁ କୃଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆରମ୍ଭ ହେଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ବାହୁଡ଼ା ଯାତ୍ରା। ପ୍ରବଳ ଉତ୍ସାହ ମଧ୍ୟରେ ଲକ୍ଷାଧିକ ଶ୍ରଦ୍ଧାଳୁ ଶ୍ରୀ ଜଗନ୍ନାଥଙ୍କୁ ଟାଣି ନେଇ ପହଞ୍ଚାଇଛନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିରରେ। ଭକ୍ତଙ୍କର ହରିବୋଲ ହୁଳହୁଳି ସହିତ ଘଣ୍ଟ, କାହାଳୀ, ଖୋଳ କୀର୍ତ୍ତନରେ କମ୍ପି ଉଠିଥିଲା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ସମଗ୍ର ବଡ଼ଦାଣ୍ଡ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଏସ୍ପିଙ୍କ ଦ୍ୱାରା ନୂତନ ଥାନା ଫାଣ୍ଡି ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ଡାଙ୍ଗସରୋଡ଼ା ଗ୍ରାମଠାରେ ଏକ ନୂତନ ଥାନା ଫାଣ୍ଡି ଆଜି ଉଦ୍ଘାଟନ ହୋଇଯାଇଛି। ଏହି ଫାଣ୍ଡିଟିକୁ ରାୟଗଡ଼ା ଏସ୍ପି ପିଆର୍ ରାହୁଲ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମୁନିଗୁଡ଼ା ଏସ୍ଡିପିଓ ଚନ୍ଦ୍ରଶେଖର ହୋତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟିକୁ ଡାଙ୍ଗସରୋଡ଼ା ସିଆର୍ପିଏଫ୍ ହାଇକମାଣ୍ଡ ପରିଚାଳନା କରିଥିଲେ। ବିଷମ କଟକରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ ଅନାଥ ମହିଳାଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଜୋରଡ଼ାପଡ଼ା ପଞ୍ଚାୟତ ଏକାଦରା ଗ୍ରାମରେ ଘଟିଛି ଏକ ଦୁଃଖନୀୟ ଘଟଣା। ଉକ୍ତ ଗ୍ରାମର ସଜମଣି ସାହୁ, ଯାହାଙ୍କ ବୟସ 75 ବର୍ଷ, ଏହି ଗ୍ରାମର ଲୋକମାନେ କହିବା ଅନୁସାରେ 2 ମାସ ହେଲା ଅସୁସ୍ଥ ହୋଇ ଖଟରେ ପଡ଼ି ରହୁଥିଲେ ମାଟି କାନ୍ଥ ଘରେ। କିନ୍ତୁ ଗତକାଲି ପ୍ରବଳ ଝଡ଼ ତୋଫାନ ବର୍ଷାରେ ହଠାତ୍ କାନ୍ଥ ଭୁଶୁଡ଼ି ପଡ଼ିବାରୁ ନିରୁପାୟ ହୋଇପଡ଼ିଥିଲେ ଏବଂ କଥା କହିବାର ଶକ୍ତି ହରାଇ ବସିଥିଲେ।
କିଛି ସମୟ ପରେ ଭାଗ୍ୟବଶତଃ ନଜର ପଡ଼ିଥିଲା କିଛି ଲୋକଙ୍କର। ଲଗାଣ ବର୍ଷାକୁ ଖାତିର ନକରି ରାଜୁ ସମେତ ଯୁବକ ସଂଘର ପିଲାମାନେ ଉଦ୍ଧାର କରିଥିଲେ ସେହି ଭଙ୍ଗା ଘର ଭିତରୁ। ତାଙ୍କୁ ଅଙ୍ଗନବାଡ଼ି ଘରେ ରଖାଯାଇଥିଲା, ହେଲେ ଅଙ୍ଗନବାଡ଼ି ପିଅନ ଘରେ ରଖେଇ ନଦେବା କହିଥିବା କଥା ଗ୍ରାମବାସୀ ଅସନ୍ତୋଷ ହୋଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ କଲାମୁଣ୍ଡା ବିଡିଓ କିଶୋର ପଣ୍ଡା ସହିତ ତାଙ୍କର ସହକର୍ମଚାରୀ ଉପସ୍ଥିତ ରହି ତଦନ୍ତ କରିଥିଲେ। ଆଜି ସଜମାନୀଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡିରୁ ଗୋପବନ୍ଧ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମା ଭଟ୍ଟାରିକା ପୀଠରେ ମହାନଦୀ ପାଣି। ବଡ଼ମ୍ବା ମା ଭଟ୍ଟାରିକା ପୀଠରେ ମହାନଦୀର ପ୍ରଥମ ଜଳ ଛୁଇଁଲା, ଫଳରେ ଭଟ୍ଟାରିକା ମନ୍ଦିରର ବେଢ଼ାର ଅଧାରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। 1999 ମହାବାତ୍ୟା ପରେ କେବେ ବି ଏତେ ପାଣି ପହଞ୍ଚି ନଥିଲା, ତେଣୁ କର୍ତ୍ତୃପକ୍ଷ ମନ୍ଦିରକୁ ସୁରକ୍ଷା ଦେବା ନିମନ୍ତେ ଜଗି ରହିଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏମ୍ଏଲ୍ଏ ପାଣ୍ଠିରୁ ନିରୀହକୁ ଲିଖିତ ଆକାରରେ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିନି ଘରର ସନ୍ଦେଶ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଭଟ୍ଟାପଲା ଗ୍ରାମର ବିଦ୍ୟାଧର ସାହୁ ପିତା କୀର୍ତ୍ତି ସାହୁ ସେ ମାଟି ଓ ନଡ଼ା ଛପର ଘରେ ଜୀବନଯାପନ କରୁଥିବା ଘରର କାନ୍ଥରେ ସବୁ ଫାଟ ସୃଷ୍ଟି କରି ବିଷାକ୍ତ ଜୀବଜନ୍ତୁ ବାସ କରିବାରେ ଲାଗିଛନ୍ତି। ଘରର ଛାତ ଉପରଟା ନଡ଼ା ଓ ଜରି ରହିଥିବା ବେଳେ ବର୍ଷା ପାଣିରେ ଘରଟା ଭାଙ୍ଗିବାରେ ଲାଗିଛି ଏବଂ ଗତ 10 ବର୍ଷ ହେଲା ତାଙ୍କର ସ୍ତ୍ରୀ ମରିଯାଇଥିବା ବେଳେ ଏବେ ପରିବାରରେ ସେ ଏକୁଟିଆ ହୋଇଯାଇଛନ୍ତି, ଯାହାଫଳରେ ସେ ବଞ୍ଚିବାର ସକ୍ଷମ ନାହାନ୍ତି। ଏ ନେଇ ଗତ 23 ତାରିଖ ଦିନ ମାନ୍ୟବର ନର୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ ଶ୍ରୀଯୁକ୍ତ ଧନେଶ୍ୱର ମାଝୀଙ୍କୁ ଲିଖିତ ଆକାରରେ ଜଣାଇଥିଲେ ଏବଂ ମାନ୍ୟବର ବିଧାୟକ ମହୋଦୟ ସେହି ଲିଖିତ ଦରଖାସ୍ତରେ ଲେଖି କଲାମୁଣ୍ଡା ବିଡିଓ ମହାଶୟଙ୍କୁ ଦେବା ପାଇଁ କହିଥିଲେ ଓ ଏହି ଦରଖାସ୍ତ ଦେବା ପରେ ବିଡିଓ ମହାଶୟ 6 ମାସ ମଧ୍ୟରେ ଘର ମିଳିବ ବୋଲି ତାଙ୍କୁ କହିଥିଲେ। କିନ୍ତୁ ଏ ନେଇ ବିଦ୍ୟାଧର ସାହୁ ଗତ 10 ଦିନ ତଳେ ବିଡିଓଙ୍କୁ ପଚାରିବାରୁ ବିଡିଓ ମହୋଦୟ ତାଙ୍କୁ କିଛି ଉତ୍ତର ଦେଲେ ନାହିଁ ବୋଲି ସେ କହିଛନ୍ତି। କଲାମୁଣ୍ଡାରୁ ସୁରେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ ଘରଗୁଡ଼ିକ ଭାଙ୍ଗିଯିବାରୁ ଅସୁବିଧାରେ ରହୁଛନ୍ତି ବହୁ ପରିବାର। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଭୀମକାଳା ଗ୍ରାମରେ ପ୍ରବଳ ବର୍ଷା ହୋଇଥିବା ଯୋଗୁଁ କବୀର ପରାଭୋଇ, ହରିହର ବୈଠାରୁ ଏବଂ ପ୍ରକାଶ ଜାଳଙ୍କ ଘର ଭାଙ୍ଗିଯାଇ ଅନେକ କ୍ଷତିଗ୍ରସ୍ତ ହୋଇଥିଲା। କବୀର ପରାଭୋଇଙ୍କ ଘର ଇଟାମାଟିରେ ତିଆରି ହୋଇଥିଲା, କିନ୍ତୁ ପ୍ରବଳ ବର୍ଷା ହେବାରୁ ତାଙ୍କର ଘରର 2ଟି କୋଠରୀ ଭାଙ୍ଗି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ। ପରେ ସେମାନେ ତାଙ୍କ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଥିଲେ। ସେମାନେ ଗ୍ରାମ ସରପଞ୍ଚଙ୍କଠାରେ ତାଙ୍କ ଅଭିଯୋଗ ଜଣାଇଥିବା ପରେ ମଧ୍ୟ ଗ୍ରାମ ସରପଞ୍ଚ କୌଣସି ପଦକ୍ଷେପ ନେଇନଥିଲେ, ତେଣୁ ସେମାନେ ସାମ୍ବାଦିକମାନଙ୍କଠାରେ ତାଙ୍କର ଦୁଃଖ ଜଣାଇଥିଲେ। ସାମ୍ବାଦିକମାନେ ଘଟଣାସ୍ଥଳକୁ ଆସି ଦେଖିବା ପରେ ସେମାନେ ପ୍ରଶାସନକୁ ଚେତାବନୀ ଦେବା ପରେ RI, GRS, PO, ତହସିଲଦାର ଏବଂ ୱାର୍ଡ ସଭ୍ୟ ଘଟଣାସ୍ଥଳକୁ ଆସି ପରିବାର ଲୋକଙ୍କୁ ଖାଇବା ପାଇଁ ଚାଉଳ ଓ ଘର ଢାଙ୍କିବା ପାଇଁ ପଲିଥିନ୍ ଯୋଗାଇ ଦେଇଥିବା ବେଳେ କବୀର ପରାଭୋଇଙ୍କୁ ଗ୍ରାମ ପଞ୍ଚାୟତରେ ଥିବା ଏକ କୋଠରୀରେ କିଛି ଦିନ ରହିବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ଶୀଘ୍ର ସେମାନଙ୍କର ରହିବା ପାଇଁ ଘରର ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ତହସିଲଦାର ସାର୍ ଆସିଥିଲେ, ଆଉ ବିଡ଼ିଓ ସାର୍ ବି ଆଜି ଆସିବେ, ଆଉ ତାଙ୍କ ସହ ଡିସ୍କସ୍ କଲା ପରେ ଆମେ ଯେତେ ସମ୍ଭବ ତାଙ୍କୁ ଯଥାଶୀଘ୍ର ତାଙ୍କର ସ୍ଥାୟୀ ବନ୍ଦୋବସ୍ତ କରିବା ପାଇଁ ଆମେ ଯୋଜନା କରିବୁ। ଏବେ ଆମ ୱାର୍ଡ ମେମ୍ବର ହିସାବରେ ଆମେ ଗଲୁ ଆରୁ ହେଲକେ ଯାକି ଆନିକୁ ସ୍କୁଲ ଛାଡ଼ ମାଗିଲୁ ନା ଯେତିକି ନାଇଁ ସକାଳେ ହଁ ଆମର ପିଓ ଯେନ୍ଟା ନାୟକ ଆଜ୍ଞା ରହିଛନ୍ ସେ ଆସିକରି ସବୁ ସହଯୋଗ କଲେ ଏବେ ଆଜି କଲେ ଆଜ୍ଞା ଆଜି ଆଜି କଲେ। କଳାହାଣ୍ଡି ନର୍ଲାରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଉଛି ଗୋଟିଏ ବ୍ରେକ୍ର। ଇନଷ୍ଟିଚ୍ୟୁଟ୍ ଅଫ୍ ମିଡ଼ିଆ ଷ୍ଟଡିଜ୍ ଆଫିଲେଟେଡ୍ ଟୁ ଉତ୍କଳ ୟୁନିଭର୍ସିଟି, ଆଡ଼ମିସନ୍ ଓପନ୍ ଫର୍ MGMC, MSW, MCOM ଇନ୍ ଫାଇନାନ୍ସ କଣ୍ଟ୍ରୋଲ୍ ଆଣ୍ଡ PMIR। କଣ୍ଟାକ୍ଟ OCSC କମ୍ପ୍ଲେକ୍ସ, ରାମ ମନ୍ଦିର, ଜନପଥ, ଭୁବନେଶ୍ୱର। ଫୋନ୍ ନମ୍ବର 9438620071 MGMC, 9438500289 MSW, 9438568244 MCOM ଇନ୍ ଫାଇନାନ୍ସ କଣ୍ଟ୍ରୋଲ୍ ଆଣ୍ଡ PMIR। ଇଲେକ୍ଟ୍ରୋନିକ୍ସ ଏକାଡେମୀ ଆଣ୍ଡ ଟେକ୍ନୋଲୋଜି କ୍ୟାରିୟର ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର ହାର୍ଡୱେୟାର ପ୍ରାକ୍ଟିକାଲ କ୍ଲାସ ତାହା ପୁଣି ମଡର୍ନ ଟେକ୍ନୋଲୋଜି ସହ। ନାମ ଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, ଜୟଶ୍ରୀ ପ୍ଲାଜା, ବାଦାମବାଡ଼ି କଟକ, ବ୍ରାଞ୍ଚ ଅଫିସ ସେକ୍ଟର 11 ଓ କୃଷକ ବଜାର ନଳିନୀ ମଣ୍ଡପ, ବିଡ଼ାନାସୀ କଟକ। ଫୋନ୍ ନମ୍ବର 7008101276 ଓ 8480923603। ବାହୁଡ଼ା ରଥଯାତ୍ରା ଅବସରରେ ମୟୂରଭଞ୍ଜବାସୀ ତଥା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ମୁଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି।
ବ୍ରେକ୍ ପରେ ସ୍ୱାଗତ। ବଧୁ ହତ୍ୟା ଅଭିଯୋଗରେ ଥାନାରେ ଏତଲା ଦେଲେ ପରିବାର ଲୋକେ। ସରକାର ନାରୀ ନିର୍ଯାତନାକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତି କରି ସଚେତନତା କରାଇ ଦୋଷୀମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡବିଧାନ ବ୍ୟବସ୍ଥା କରାଇଥିବା ବେଳେ ଯୌତୁକ ଲୋଭି ସ୍ୱାମୀ ଶ୍ୱଶୁର ଶାଶୁ ଯା ମିଶି ମାରିଦେଇଥିବାର ଅଭିଯୋଗ ହୋଇଛି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନାରେ। ଜଙ୍କିଆ ଥାନା ଅନ୍ତର୍ଗତ ମୋଟା ଗ୍ରାମର ଗଦାଧର ପ୍ରଧାନଙ୍କ ଝିଅ ଝିଲି ପ୍ରଧାନ, ଉକ୍ତ ଥାନା ଅନ୍ତର୍ଗତ ରମ୍ଭାବିଲ ଗ୍ରାମର ଗାନ୍ଧୀ ମଙ୍ଗରାଜଙ୍କ ପୁଅ ଚକ୍ରଧର ମଙ୍ଗରାଜଙ୍କୁ 5 ବର୍ଷ ପୂର୍ବେ ହିନ୍ଦୁ ରୀତିନୀତି ଅନୁଯାୟୀ ବୈଦିକ ରୀତିରେ ବାହାଘର ହୋଇଥିଲା। ବିବାହ ସମୟରେ ଯୌତୁକ ଆକାରରେ 60,000 ଟଙ୍କା ସୁନା ଚେନ୍, ସୁନା ମୁଦି, ଝିଅ ମୀନାକୁ ଅନାନ୍ୟ ଅଳଙ୍କାର ସମେତ ଘରର ସମସ୍ତ ଆସବାବପତ୍ର ଦେଇଥିଲେ। ବିବାହର 5 ବର୍ଷ ଝିଲିର ବୈବାହିକ ଜୀବନ ସୁରୁଖୁରୁରେ ଚାଲିଥିଲା ଏବଂ 2 କନ୍ୟା ସନ୍ତାନ ଜନ୍ମ ନେଇଥିଲେ। ଜଣଙ୍କ ବୟସ 4 ବର୍ଷ ଓ ଅନ୍ୟ ଜଣଙ୍କ ବୟସ 1 ବର୍ଷ। ମୀନାକୁ ଶ୍ୱଶୁର ଘର ଲୋକମାନେ ବାପ ଘରୁ 2 ଲକ୍ଷ ଟଙ୍କା ଆଣିବା ପାଇଁ ବାଧ୍ୟ କରିଥିଲେ। ଝିଲି ଏ ସମ୍ପର୍କରେ ତାର ଗ୍ରାମକୁ ଯାଇ ବାପା ମାଆଙ୍କୁ ଜଣାଇବାରୁ ଝିଲିର ବାପା ମାଆ ମିଶି ଝିଅକୁ ନେଇ ତା ସ୍ୱାମୀ ଶାଶୁ ଶ୍ୱଶୁର ସମସ୍ତଙ୍କ ସହିତ ଆଲୋଚନା କରି ଛାଡ଼ି ଦେଇ ଆସିଥିଲେ। ମାତ୍ର କିଛି ଦିନ ରହିବା ପରେ ଶାଶୁଘର ଲୋକେ ଝିଲି ଉପରେ ଅତ୍ୟାଚାର କରି ଘରୁ ତଡ଼ି ଦେଇଥିଲେ। ଝିଲିର ସ୍ୱାମୀ ଚକ୍ରଧର ମଙ୍ଗରାଜ 5 ଦିନ ପୂର୍ବରୁ ନିଜେ ଆସି ଝିଅ ଝିଲି ନିକଟରେ ଭୁଲ ମାଗି ଆମ୍ଭେ ଭଲରେ ଚଳିବା, କଳି ଝଗଡ଼ା କରିବା ନାହିଁ କହି ସମସ୍ତଙ୍କୁ ସାଙ୍ଗରେ ଧରି ରମ୍ଭାବିଲିକୁ ନେଇଯାଇଥିଲା। ଆଜି ଦିନ ଦ୍ୱିପହର ସମୟରେ ଝିଅ ଝିଲିର ମୃତ୍ୟୁ ଖବର ଗଦାଧର ପ୍ରଧାନ ସ୍ତ୍ରୀ ମୀନା ପ୍ରଧାନ ପାଇ ଗ୍ରାମର କିଛି ଲୋକଙ୍କ ସହିତ ରମ୍ଭାବିଲ ଗ୍ରାମକୁ ଯାଇ ଚକ୍ରଧର ମଙ୍ଗରାଜ ଘରେ ପହଞ୍ଚି ଦେଖିଲେ ଝିଅର ମୃତଦେହ ନାହିଁ କି ତାର ପରିବାର ଲୋକେ କେହି ନାହାନ୍ତି। ବହୁତ ଖୋଜାଖୋଜି କରିବା ପରେ ଝିଅ ଝିଲିର ମୃତଦେହକୁ ନ ପାଇ ଜଙ୍କିଏ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଝିଅ ମୃତ୍ୟୁର ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ କେଉଁଠାରେ ଲୁଚେଇ ରଖିଥିବାର ଅଭିଯୋଗକାରିଣୀ ମୀନା ପ୍ରଧାନ ଲେଖିଛନ୍ତି। ଜଙ୍କିଏ ଥାନା ପୋଲିସ ଅଭିଯୋଗକୁ ଭିତ୍ତି କରି ଶବ ଜବତ କରି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ନିମିଡ଼ି ଗ୍ରାମରେ ନାବାଳିକାକୁ ଦୁଷ୍କର୍ମ। 5 ବର୍ଷ ବୟସର ନାବାଳିକାକୁ ସେହି ଗ୍ରାମର ଯୁବକ ନଟିଆ ଲେଙ୍କା ସ୍କୁଲରୁ ଉଠାଇ ନେଇ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ପରିବାର ଲୋକ। ଘଟଣା ସମ୍ପର୍କରେ ନାବାଳିକା ଘରେ ପ୍ରକାଶ କରିବା ପରେ ନାବାଳିକାର ମାଆ ପାରାଦୀପ ବ୍ଲକ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଅଭିଯୁକ୍ତକୁ ଥାନାରେ ଅଟକ ରଖିବା ସହିତ କାଲି ପୀଡ଼ିତା ଓ ଅଭିଯୁକ୍ତର ଡାକ୍ତରୀ ପରୀକ୍ଷା କରାଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି। ପାରାଦୀପର ସୁମନ ସ୍ୱାଇଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ରାସ୍ତା ଏବେ ବିପଦପୂର୍ଣ୍ଣ। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଖଣି ଅଞ୍ଚଳର ଏହା ଏକ ଦୃଶ୍ୟ କହିବାକୁ ଲାଜ ଲାଗୁଛି ଯେ ରାଜ୍ୟ ସରକାର ଦିନକୁ କୋଟି କୋଟି ଟଙ୍କା ରାଜସ୍ୱ ପାଉଥିବା ବେଳେ କୋଇଡ଼ାର ରାସ୍ତା ନିର୍ମାଣ ପାଇଁ ଦୃଷ୍ଟି ଦେଉନାହାନ୍ତି। ଏହି ରାସ୍ତା ବିପଦ ସଂକୁଳ ଅବସ୍ଥାରେ ରାସ୍ତାର ମଝିରେ ଆଣ୍ଠୁଏ ଲେଖାଏଁ ଖାଲ ସୃଷ୍ଟି ହୋଇ ଚାଲିକରି ଯିବା କଷ୍ଟକର ହୋଇପଡ଼ୁଛି। ଏଣୁ ରାସ୍ତା ସବୁବେଳେ ଜାମ୍ ରହିଛି, ଯାତ୍ରୀବାହୀ ବସ୍ ଚାଲିପାରୁନାହିଁ, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ଜାମ୍ ରହୁଥିବା ଫଳରେ ଯାହାଦ୍ୱାରା ସ୍କୁଲ କଲେଜ ଯିବା ପାଇଁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟେନ୍ସା ବଣାଇରୁ ସମୀର କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦିଲ୍ଲୀର ରୋହିଣୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ସାଂସ୍କୃତିକ ସନ୍ଧ୍ୟା ଆୟୋଜିତ ହୋଇଯାଇଛି। ଦୀର୍ଘ ବର୍ଷ ବର୍ଷ ଧରି କେବଳ ଏକମାତ୍ର ଶାହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ପୂଜା ପାଇଁ ଆସୁଥିବା ଉତ୍ତର ଦିଲ୍ଲୀର ରୋହିଣୀ ସେକ୍ଟର 24 ଥିବା ନିର୍ମାଣାଧୀନ ଶ୍ରୀ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଉତ୍ସବ ଅତି ଧୁମ୍ଧାମ୍ରେ ପାଳିତ ହୋଇଯାଇଥିବା ବେଳେ 9 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ହୋଇଥିଲା। ରୋହିଣୀଠାରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆ ପରିବାର ସହ ସ୍ଥାନୀୟ ବାସିନ୍ଦା ଅଧିକ ମାତ୍ରାରେ ଏଥିରେ ଯୋଗ ଦେଇଥିବା ଲକ୍ଷ୍ୟ କରାଯାଇଥିଲା। ଅନ୍ତିମ ଦିବସରେ ଭୁବନେଶ୍ୱରରୁ ଆସିଥିବା ଓଡ଼ିଶୀ ନୃତ୍ୟଗୁରୁ ପୀତାମ୍ବର ବିଶ୍ୱାଳଙ୍କ ଛାତ୍ରଛାତ୍ରୀମାନେ ଏବଂ ଦିଲ୍ଲୀର ଓଡ଼ିଶୀ ନୃତ୍ୟ ଶିଳ୍ପୀ ସିମ୍ରନ୍ ୟମାନ ଅତି ଚମକୃତ ଭାବେ ନୃତ୍ୟ ପରିବେଷଣ କରିଥିଲେ। ମନ୍ଦିର ସମ୍ପାଦକ ପବନ ଜେନି, ଉପସଭାପତି ମାନସ ମହାନ୍ତି, ଯୁଗ୍ମ ସମ୍ପାଦକ ଦିଲ୍ଲୀପ ମହାନ୍ତି, କୋଷାଧ୍ୟକ୍ଷ ସୁନାକର ରାଉଳ ଓ ଉପେନ୍ଦ୍ର ବିଶ୍ୱାଳ ପ୍ରମୁଖ ଉତ୍ସବର ଦାୟିତ୍ୱ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆଜି ସୁବର୍ଣ୍ଣପୁରକୁ ଦିନିକିଆ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ସୁବର୍ଣ୍ଣପୁର ଜିଲ୍ଲା ଦିନିକିଆ ଗସ୍ତ କରି ସବୁଜ ମହାନଦୀର ବୃକ୍ଷରୋପଣ କରିବା ସହ ଏକ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ପରେ ରୟାଲ ପଡ଼ିଆଠାରେ 20 ଉନ୍ନୟନମୂଳକ ପ୍ରକଳ୍ପରେ ଶିଳାନ୍ୟାସ କରିଥିଲେ ଓ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିରେ ମାନ୍ୟବର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ବଲାଙ୍ଗୀର ସାଂସଦ କଲିକେଶ ନାରାୟଣ ସିଂ ଦେଓ ପ୍ରମୁଖ ଯୋଗ ଦେଇଥିଲେ। ଗ୍ରୀନ ମହାନଦୀ ମିଶନ ହେଇଛି
ଦୁଇ ପାର୍ଶ୍ୱରେ ଗଛ ଲଗାଯିବ ଏକ କିଲୋମିଟର ଚଉଡ଼ାରେ ଏବଂ ଇ ଏବଂ ତେଲ ନଦୀରେ ମଧ୍ୟ ଗଛ ଲଗାଯିବ ଦୁଇ ପାର୍ଶ୍ୱରେ ଏବଂ ଏ ବର୍ଷ 2 କୋଟି ଚାରା ରୋପଣ ହେବ। ଇଏ 5 ବର୍ଷ ପର୍ଯ୍ୟନ୍ତ ଚାଲିବ। ମହାନଦୀର ଯେତେ ଶାଖା ପ୍ରଶାଖା ଅଛି ସବୁଆଡେ ଗଛ ଲଗାଯିବ। ସୁବର୍ଣ୍ଣପୁରରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ଆଇନକୁ ହାତକୁ ନେଲେ ଜନତା। ବାଇକ୍ ଚୋରି ଅଭିଯୋଗରେ 2 ଜଣଙ୍କୁ ଇଲେକ୍ଟ୍ରିକ ପୋଲରେ ବାନ୍ଧି ନିସ୍ତୁକ ମାଡ଼ ମାରିଲେ ଗ୍ରାମବାସୀ। ଏପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ବଡ଼କୁମାରୀ ଗ୍ରାମରେ। ଖବର ପାଇ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ 2 ଯୁବକଙ୍କୁ ଉଦ୍ଧାର କରି ଥାନାକୁ ଆଣି ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ଅଭିଯୁକ୍ତ 2 ଯୁବକଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଯୁବକ 2ଙ୍କ ନାମରେ ପୂର୍ବରୁ ଥାନାରେ ଚୋରି ମାମଲା ଥିବାବେଳେ ଜାମିନରେ ଆସି ବଡ଼କୁମାରୀ ଅଞ୍ଚଳରେ ଚୋରି ଉଦ୍ୟମ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଉମରକୋଟ ପୋଲିସ ଘଟଣାସ୍ଥଳରୁ 2ଟି ବାଇକ୍ ସହ ଅଭିଯୁକ୍ତ 2ଙ୍କୁ ଉଦ୍ଧାର କରି ବାଇକ୍ 2ଟିକୁ ଜବତ କରିବା ସହ ଅଭିଯୁକ୍ତ 2 ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ପୋଲିସ ଆଇଆଇସି ଶ୍ରୀ ବୀରେନ୍ଦ୍ର ସେନାପତି ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡ୍‌ଲାଇନ୍ସ ଉପରେ। ଶେଷ ହେଲା ସୁନା ବେଶ, ଅଧରପଡ଼ା ନୀତି ଶେଷ ପରେ ନୀଳାଦ୍ରି ବିଜେ କରିବେ ପ୍ରଭୁ ଶ୍ରୀଜଗନ୍ନାଥ। ସାରସ୍କଣାରେ ବନ୍ୟା ପରିସ୍ଥିତିର ପରିଚାଳନା ନିମନ୍ତେ ବ୍ଲକ ପ୍ରଶାସନର ସଚେତନତା। କଳାହାଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ ଘରଗୁଡ଼ିକ ଭାଙ୍ଗିଯିବାରୁ ଅସୁବିଧାରେ ରହୁଛନ୍ତି ବହୁ ପରିବାର। ଆଜି ସୁବର୍ଣ୍ଣପୁରକୁ ଦିନିକିଆ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ନବରଙ୍ଗପୁରରେ ଆଇନକୁ ହାତକୁ ନେଲେ ଜନତା। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି .com। ନମସ୍କାର।